ଦୈବ ବିଧାତା ଗଢ଼ିଅଛି ଏକା ସଂସାରର ପାଇଁ। ଦିନ ଜନହୀନ ଲାଗିଛି ସକଳ ମହିମା ଗୋସାଇଁ। ଜାଣୁଛନ୍ତି ବେଦ କରୁଣା ଠାକୁର ଅନ୍ତର୍ଗତେ ଥାଇ। ଜ୍ଞାନ ମାୟା ଦେଇଛନ୍ତି ବୁଦ୍ଧି ଶକ୍ତି ବିବେକ ସୃଷ୍ଟି। କରୁଣା କେଶବ ଅନନ୍ତ ବେଦ ଲାଗିଅଛି ମନ କରିଣ ଲୟ। ସଂସାରର ପାଇଁ ସୁଖ ଦୁଃଖ ପଡ଼ିଅଛି ଭଲ ମନ୍ଦ ବିଚାରିବ। ଗୁରୁ ଆଜ୍ଞା ଦେବ ଲାଗିଅଛି ମନ ଚୈତନ୍ୟ। ଜ୍ଞାନରେ ବିବେକ ଅଲେଖ ଧର୍ମ। ସଂସାରରୁ ସାର ଅଟଇ ବାଣୀ। ଅଲେଖ ଧର୍ମକୁ ଧର ପୁଣି। ସତ୍ୟ ଜ୍ଞାନ ରକ୍ଷା କରିବା ନିମନ୍ତେ ଅଲେଖ ଧର୍ମ କରିବେ ସୃଷ୍ଟି। ଅଣାକାର ଜୀବ ବାଞ୍ଚିବ ଗୋଟି। ସକଳ ରହିବ ମହିମା କୀର୍ତ୍ତି ଅଟେ ତାଙ୍କର ବାନା। ହେତୁ ଜ୍ଞାନ କର ଶ୍ରୋତା ବକ୍ତା ଲାଗିଅଛି ମନ ଚୈତନ୍ୟ ଏକା। ହରି ନାମ ଭଜ ସାର ଗୋବିନ୍ଦ ଲାଗିଅଛି ମନ କରିଣ ଲୟ। କୀର୍ତ୍ତିଏ ମହିମା କରି ବାଣୀ ସକଳ ମନୁଷ୍ୟ ସକଳ କାହାଣୀ। ସକଳ ରୂପ ସକଳ ବାଣୀ। ଏ କଥା ମନରେ ବିଚାର କରି ଗୁରୁ ଆଜ୍ଞା ଦେବେ ବ୍ରହ୍ମାଣ୍ଡ ହରି। କରତା ଦେଇବେ ଦାତା ସକଳ ଅନନ୍ତ ବିଚାର କରି। ନାମ ମହିମା ରଖିବେ ସିନା ଗୋବିନ୍ଦ ଚରଣ ଭଜିଲେ ବାନା। ରଖ ଆନନ୍ଦ କରି ଯାତନା ରଖିବ ତେଣୁ କରି ବାସନା। ଚୈତନ୍ୟ ଋଷି ଦେବ ଜ୍ଞାନ ଗୋଟି ଆଜ୍ଞା ଗୁରୁଦେବ ମାନି ଚଲିବ। ସକଳ ପୃଥିବୀ ହେବ ସଂସାର ସକଳ ଜ୍ଞାନଟି ମନରେ ରଖ। ଗୁରୁ ଆଜ୍ଞା ତୋଷ କରିଣ ମତି। ଗୁରୁ ଆଜ୍ଞା ଦେବେ ସକଳ ସୃଷ୍ଟି। ଅନେକ ବିଚାର କରିବ ନର ସକଳ ବିଚାର କର। ଭାଗ୍ୟେ ଥିଲେ ଧର୍ମ ପାଇବ ସୃଷ୍ଟି। ଅବନ୍ତୀ ନଗରେ ପାଇବ ଗୋଟି। ଜ୍ଞାନରେ ପାଇବ ମନରେ ସୃଷ୍ଟି। ଲୟ କର ଚିତେ ମନକୁ ଭୟ। ଆଜ୍ଞା କର ଗୁରୁ ଚେତନା ଜ୍ଞାନ। ଧରି ରଖିଥିବ ନାମ ଏଇ ବର୍ମ। ସକଳ କାମନା କରିଣ ବାଣୀ। ରଖିବ ମନରେ କରି କାହାଣୀ। ଗୁରୁ ଆଜ୍ଞା ଦେବେ ସକଳ ବାଣୀ। ବିଚାର କରିବ ମନ ଭିତର। ଗୁରୁ ଆଜ୍ଞା ଦେବେ ସକଳ ଦେବ। ନାରାୟଣ ରୂପ କରି ଧ୍ୟାନ। ଆନନ୍ଦିତ ଦେବେ ଗୁରୁ ଜ୍ଞାନ। ସକଳ ଜାଣି ମନରେ ଭକ୍ତି। ମନ ଜ୍ଞାନରେ ରଖିବ ସୃଷ୍ଟି। ଆନନ୍ଦିତ ମନ ରଖି ବିଚାର। ସକଳ ପାଇବ ଦେବ ନର। ଏହି କଥାକୁ ମନରେ ବାଣୀ। ହେଜା କରୁଥିବ ମନରେ ଘେନି। ଆତ୍ମା ବିଶ୍ୱମୟ ରଖି ଚିତେ। ଜ୍ଞାନ ପାଇବ ସକଳ ହିତେ। ପରମ ସୃଷ୍ଟି ପରମ କାରଣ। ପରମ ବିଚାର କରି ନାରାୟଣ। ଜଗତ କାହାଣୀ ଜୀବ ଲାଗିଅଛି ଲୟ। କୃପା କର ଆନନ୍ଦିତ ମନ କରି ଭିତର। ଗମୟ କରିବ କର ଦ୍ୱାରେ। ଲେଖିବ ଆନନ୍ଦିତ ମନରେ। ଚନ୍ଦନ ଛରା ଦେଇବ ଘରେ। ଆନନ୍ଦିତ ମନ ପାଇବ ସକଳେ। ବିଚାର କରିବ ମନରେ ସୃଷ୍ଟି। ଜ୍ଞାନ ପାଇବ ଭଲ ଉତ୍ପତ୍ତି। ନାମ ଚରଣ କରିଲେ ଲେଖି। ଗୁଣ ପାଇବ ସକଳ ଗୋଟି। ମନକୁ ଧ୍ୟାନ କର ଆଜ୍ଞା। ଗୁରୁ ଜ୍ଞାନ ତୋଷ କରିବ ସିନା। ମନ ଭିତରେ ଲାଗିଛି ଲୟ। କୃପା କରିବ ଆନନ୍ଦ ଫଳ। ଏମନ୍ତ ବିଚାର କରି ଆଜ୍ଞା ସକଳ ପାଇବ ନାମଟି ସିନା। ବେଦ ବ୍ରହ୍ମା ଜାତ କରି ତିଆର। ଲାଗିଛି ଲୟ କୃପା କର ମନ ଭିତରେ। ଆନନ୍ଦ ରଖି ଜ୍ଞାନ ପାଇବ ସକଳ ସୃଷ୍ଟି। ଧରମ ଦାଣ୍ଡେ ରଖି ଦୁଆର। ଲେଖିଥିବ ଗୁରୁ ଆଜ୍ଞାଟି ଫଳ। ସକଳ ପାଇବ ମନ ବେଦ। ଗୁରୁ ଆଜ୍ଞା କରିଥିବ ଚିତ୍ର। ଏହି ଚିତ୍ରପଟ ଅଟଇ ବାଣୀ। ସକଳ କଥା କର କାହାଣୀ। ମନ ଭିତରେ ଲୟ ରଖିଣ। ଆତ୍ମା ଭିତରେ କରିବ ସିନା।
ଜଗତ କାହାଣୀ ଫଳ ଅଟଇ ଏହି ଫଳ ଯୁଗ ପାଇବ ସୃଷ୍ଟି କରୁଣା ବିଶ୍ୱମୟ ବାଣୀ ପାଇବ ତେଣେ ମନ କାହାଣୀ ରୂପ ବେଦ ଆତ୍ମାଦେବ ଅନୁଭୂତ ଯୋଗ ସୃଷ୍ଟି କର୍ମଗତି ଲାଗିଛି ଲୟ କୃପା କର ଏହି ଅନୁଭବ କରି ବିଚାର ସକଳ ମହିମା ଦେବ ରଖିଅଛ ବାଣୀ କେମନ୍ତ କରିବି ମୋହି କହ ବିଶ୍ୱମଣି ଜଗତ ଯେ ବିଶ୍ୱଦେବ କରୁଣା କେଶବ ଅନନ୍ତ ମହିମା ଜାତ କରି କୃପା କର ବିଚାରଣ କରି ତେଣୁ ଲୟ କର ଧ୍ୟାନ ଆତ୍ମା ଯୋଗ ଭୟ କରି ଶାନ୍ତି ରଖ ମନ ବିଚାରଣ କର ଦେବ ମହିମାର କୀର୍ତ୍ତି ଫଳ ଜାତ ଲଗାଇବ ସକଳ ଉତ୍ପତ୍ତି ଏମନ୍ତ ଜାତ ନା ମାନ କର ଭାବଗ୍ରାହୀ ସକଳ ଜାତ ନା ମାନ ତୋଷ କର ସେହି ରୂପ ଯୁଗ ଅନୁମତି କରିଲେ ବିଚାର ଶକ୍ତି ଗୁରୁ ଆତ୍ମା ଦିଅ କରିବେ ସଂସାର ସାର ଏ ବଚନ ମାନ କର ଭାବଗ୍ରାହୀ ଅନ୍ତର୍ଯ୍ୟାମୀ ଦୟାମୟ ରଖିଥାଅ ସେହି କେମନ୍ତ ବିଚାର ମାନ କରିଅଛ ଭାବ ଶାନ୍ତି ସନ୍ତୋଷ ଗୁଣ ରଖ ଆତ୍ମା ଦେବ ଏମନ୍ତ ମହିମା ଜାତ କରାଇଲେ ତେଣୁ ଶାନ୍ତି ଏ ଗୁଣ ରଖିଣ ମାୟା ଛାଡ଼ ସବୁ ଏମନ୍ତ ବିଚାର ମାନ କଲେ ଭାବ ଋଷି ଆତ୍ମା ଯୋଗ ଲଗାଇଲେ ମନ ଦେବ ଜ୍ୟୋତି ବିଚାରଣ କରିଛନ୍ତି ମହାଯୋଗ ଜ୍ଞାନ ଆତ୍ମା ଯୋଗ ଲେଖିଛନ୍ତି ପରମ କାରଣ ବିଚାରିଲେ ମନ ଆତ୍ମା ଯୋଗର ଯେ ଶାନ୍ତି ଏମନ୍ତ ମହିମା ଜାତ ହେଲାଣି ଉତ୍ପତ୍ତି ସର୍ବଦେବ ଗଣମାନ କରାଇଲେ ଜାତ ଏମନ୍ତ ବିୟାଣ କଲେ ପ୍ରଭୁ ଜଗନ୍ନାଥ ତ୍ରିପୁର ମହିମା ଜାତ କରାଇଲେ ତେଣୁ ସକଳ ଯେ ଜାତ ମାନ ଲାଗିଅଛି ତେଣୁ ବିଚାରଣ ଆତ୍ମା ଗୁଣ ରଖିବ ସାନ୍ତନା ଏମନ୍ତ ଯେ ବିଚାରିବ ଭକତଙ୍କର ଆନା ରୂପ ଯୁଗ ଆଜ୍ଞା ହେତୁ କରାଇଲ ସୃଷ୍ଟି କମଳା ବିମଳା ଧରି ଲଗାଅ ଉତ୍ପତ୍ତି ସଂସାରର ବେଦ ମାୟା ଲଗାଇଲ ଲୟ କୃପା କର ଦୀନବନ୍ଧ ଆତ୍ମାର ଯେ ଯୋଗ ସାନ୍ତ୍ୱନା ଦେଇନ ନାମ ବହିଅଛ ତେଜ ଶକ୍ତି ରୂପେ ଭିଆଣ ଯେ କରାଇଲ ଦେବ ଆତ୍ମା ରୂପେ ଜ୍ଞାନ ବାଣୀ ଲାଗିଅଛି ମଣି ଶୁଣ ଶୁଣ ଗୁଣ ଦେବ ଆତ୍ମା ଦେବ ଆଣି ରଖିଲ ମହିମା ଜାତ କରିଲଟି କୃପା ଆନନ୍ଦରେ ରଖିଅଛ ସକଲଟି ମାୟା ଭିଆଣ କରିଲ ପ୍ରଭୁ ଜଗତର ସୃଷ୍ଟି
ରଖିଅଛ ଆତ୍ମା ତେଜ ଜ୍ଞାନର ବିଭୂତି। ଏମନ୍ତ ମହିମା ଜାତ କରାଇଲ କୃପା, ତେଣୁ ଲଗାଇଲ ମାୟା କରିଅଛ ଏକା। ଜଗତ ମହିମା ଦେବ ଯାତନା ଯେ କରି, ଉତ୍ପତ୍ତିର ମଣ ଫଳ ବିଚାର ଯେ କରି। ତୁସ ମନେ ବିଚାରିବ ଆତ୍ମା ଜଗନ୍ନାଥ, ଏମନ୍ତ ମହିମା କଲେ କୃପା କର ଦେବ। ଜଗତରେ ସୃଷ୍ଟି ମାୟା ଉତ୍ପତ୍ତିର ମଣ, ଏମନ୍ତ ବିୟାଣ କଲେ ପ୍ରଭୁ ଦୟା ଧର୍ମ। ରୂପ ଯୁଗନାଥ ପତି ଅବତାର ହୋଇ, ସ୍ୱର୍ଣ୍ଣରୁ ଯେ ବାହାରିଲେ ମହାଦେବ ଋଷି। ଜଗତର ମଣ ମାୟା ଅନେକ ଯେ ନୀତି, ଏମନ୍ତ ଭିୟାଣ କଲେ ବ୍ରହ୍ମାଣ୍ଡର ସୃଷ୍ଟି। ମାୟାଧର ଜ୍ଞାନ ରୂପେ କରିବେ କରତା, ହରି ନାମ ମାୟାଧର ଅଟଇ ଯେ ଲେଖା। ପୂର୍ଣ୍ଣ ଫଳ ନାମ ତେଜ ବ୍ରହ୍ମାଣ୍ଡର ଋଷି, ଜ୍ଞାନ ମାୟା ଦେଉଛନ୍ତି ଆତ୍ମା ଯୋଗ ଗୋଟି। ଅନନ୍ତ ଯାତନା ମାୟା କରିଲେ ଭିୟାଣ, ଶକ୍ତି ରୂପେ ଦେଉଛନ୍ତି ଆତ୍ମା ଯୋଗମାନ। ଏମନ୍ତ ପ୍ରକାର ଦେବ ମହିମାର ବାଣୀ, ସୃଷ୍ଟି ତେଜ କରୁଛନ୍ତି ଆତ୍ମା ଯୋଗ ଆଣି। ଏମନ୍ତ ମହିମା ବାଣୀ କରାଇଲେ ଦେବ, ରୂପ ଅନୁଭବ କୀର୍ତ୍ତି କରାଇଲେ ଦେବ। ଯାହା କହୁଅଛି ମୁହିଁ ସତ୍ୟ ଜ୍ଞାନ ବାଣୀ, ସତ୍ୟ ରୂପେ ହୋଇଯିବ ମନୋଦୀପ ଆଣି। ଜଗତ ମହିମା ଦେବ ଯାତନା ଉତ୍ପତ୍ତି, ଯାହା ଫଳ ଭୋଗ ହେବ ସଂସାରରେ ନୀତି। ଜ୍ଞାନ ତେଜ ମହାତେଜ ମହେଶ୍ୱର ଦାତା, ଜ୍ଞାନ କର୍ତ୍ତା ମହାଜ୍ୟୋତି ଲାଗିଅଛି ନୀତି। ଏହି ଫଳ ଅଟଇ ଯେ ସକଳ ମହିମା, ନିଶ୍ଚୟ ଯେ କାଳ ଯମ ଆସିଅଛି ବାନା। ଜଗତ ଜୀବନ ଦାତା କରିବେ କରତା, ରୂପ ଯୁଗ ମହାଯୋଗ ଫଳ ଅଛି ଲେଖା। ଗୋବିନ୍ଦ ଗୋବିନ୍ଦ ଗୋପାଳ ହରି, ଗୋବିନ୍ଦ ଗୋବିନ୍ଦ ଗୋପାଳ ହରି। ସତ୍ୟ ଯୁଗ ନାମ ତିଆର କରି, ଆତ୍ମା ଯୁଗ ନାମ ଆତ୍ମାରେ ହରି। ନାମ ଚରଣ ବିଚାରିବ ଗୁଣ, ଲାଗିଅଛି ଗୁରୁ କରି ଆପଣ।